କମ୍ ସଂଖ୍ୟକ ଲୋକ ଉପସ୍ଥିତ ରହିଛନ୍ତି ଏବଂ ପରମ୍ପରା ରୀତି ଅନୁସାରେ ତାଙ୍କର ବିବାହ ଉତ୍ସବ କରାଯିବ। ମାତ୍ର କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ବହୁତ କମ୍ ସଂଖ୍ୟକ ଲୋକ ଉପସ୍ଥିତ ରହିଛନ୍ତି। ଏହି ଉପଲକ୍ଷେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ଏହି ଯେଉଁ ବିବାହ ଉତ୍ସବରେ ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜନହରରେ ଯେଉଁ ସେବାୟତମାନେ ମଧ୍ୟ ଏହି ଯେଉଁ ବିବାହ ଉତ୍ସବରେ ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜନହରରେ ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ ଭୁବନେଶ୍ୱର ଏବଂ ଅନ୍ୟ ସ୍ଥାନରେ ଯେଉଁ ସବୁ ପରିଚିତ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ହୋଟେଲ ମେ ଫେୟାର୍ରେ ଭୋଜିର ଆୟୋଜନ କରାଯାଇଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଆଦିତ୍ୟ ଖେୟାର୍କୁ ରୋଷଣୀ ଦେଖୁଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ବରପକ୍ଷର ଲୋକମାନେ ଗତକାଲିଠାରୁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଜି ସନ୍ଧ୍ୟା ସମୟରେ ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ ବର୍ତ୍ତମାନ ଏଇ ଯେଉଁ ରୋଷଣୀଟି ଯାଉଛି ଆଜି ସନ୍ଧ୍ୟା ସମୟରୁ ଏହି ଦୃଶ୍ୟ ଆଦିତ୍ୟ କେହେରଙ୍କ ରୋଷଣୀ ଆମ ସହିତ ମଧ୍ୟ ଜଣେ ଯୋଡ଼ି ହୋଇଛନ୍ତି ତାଙ୍କର ବରପକ୍ଷର ଲୋକ ଆସିକି କାଟିବେ ଭାଇ। ହଁ ତାଙ୍କୁ।